ପ୍ରଚାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମାଜରେ ବୈଜ୍ଞାନିକ ମାନସିକତା, ମାନବବାଦୀ ମୂଲ୍ୟବୋଧ, ସାମାଜିକ ନ୍ୟାୟ, ସମତାର ଭାବ ସମାଜରେ ପ୍ରସାର କରିବା ଓ ସମାଜରେ ରହିଥିବା ସକଳ କୁସଂସ୍କାର, ଅପବିଶ୍ୱାସ ଇତ୍ୟାଦିକୁ ଦୂର କରିବା, ଏ ହେଉଛି ମୌଳିକ ଆଭିମୁଖ୍ୟ। ହେତୁବାଦୀ ଗୋଟିଏ ଜୀବନଧାରା, ଏକ ଜୀବନ ଦର୍ଶନ ଓ ତା ସହିତ ଏକ ତାତ୍ତ୍ୱିକ ସିଦ୍ଧାନ୍ତ। ସଭ୍ୟତାରେ ଯାହା କିଛି ବିକାଶ ହୋଇଛି ସବୁ ମଣିଷର ଉଦ୍ୟମରେ ହୋଇଛି। ମଣିଷ ଗୋଟେ ଆଦିମ ସ୍ଥିତିରୁ ବିବର୍ତ୍ତିତ ହୋଇ ହୋଇ ପରିବର୍ତ୍ତିତ ହୋଇ ହୋଇ ଆଜିର ସ୍ଥିତିକୁ ଆସିଛି। ଆଜି ଆପଣ ଯେଉଁ ଟେଲିଭିଜନ କଥା କୁହନ୍ତୁ, ଯାହା ଦେଖୁଛନ୍ତି ସବୁ ମଣିଷର ଉଦ୍ୟମରେ ହିଁ ପ୍ରସ୍ତୁତ ହୋଇଛି, ତିଆରି ହୋଇଛି, ଏସବୁ ଆକାଶରୁ ଖସି ନାହିଁ। ଇଏ ହେଉଛି ହେତୁବାଦ। ସେହିଭଳି ହେତୁବାଦର ଆଉ ଗୋଟିଏ ବଡ଼ ଆଧାର ହେଉଛି ସାମାଜିକ ନ୍ୟାୟ, ସମତାର ମାନସିକତା ଏବଂ ସମଗ୍ର ପୃଥିବୀରେ ଗୋଟିଏ ବିଶ୍ୱ ଭ୍ରାତୃତ୍ୱବୋଧର ପ୍ରସାର। ସାରା ପୃଥିବୀରୁ ଯେତେ ପ୍ରକାରର ଭେଦଭାବ ରହିଛି, ଅମାନବିକତା ରହିଛି, ଆଉ ଯେତେ ପ୍ରକାରର ସାମ୍ପ୍ରଦାୟିକତା ରହିଛି, ତାକୁ ଦୂର କରିବା ହେଲା ହେତୁବାଦର ମୁଖ୍ୟ ଆଭିମୁଖ୍ୟ। ନାହିଁ, ଆମେ କାହାର ଧାର୍ମିକ ଆବେଗକୁ ଆମେ ଆଘାତ କରିବା ପାଇଁ ଚାହୁଁନା, ଏହା ସହିତ ଏହାର କିଛି ସମ୍ପର୍କ ନାହିଁ। କିନ୍ତୁ ଖାଦ୍ୟ ଖାଇବା ଆଉ କେଉଁ ଦିନ ଖାଇବା, କେଉଁଦିନ ନ ଖାଇବା, ସେଇଟା ଗୋଟେ ବ୍ୟକ୍ତିଗତ ରୁଚିର କଥା। ତ ଆପଣ କେଉଁଦିନ କେଉଁ ଖାଦ୍ୟ ଖାଇବେ ତାହା ଆପଣଙ୍କ ବ୍ୟକ୍ତିଗତ ରୁଚିର କଥା, କିନ୍ତୁ କାହାର ଧାର୍ମିକ ଆବେଗକୁ ଆମେ କେବେ ବିରୋଧ କରୁନାହୁଁ। ଆମର ଅଭିପ୍ରାୟ ହେଉଛି ସମାଜରୁ ଅନ୍ଧବିଶ୍ୱାସ, ପୁରାତନ ପ୍ରଥା ପରମ୍ପରା ଆଉ ସାମ୍ପ୍ରଦାୟିକତା, ବର୍ଣ୍ଣବୈଷମ୍ୟ ଆଉ ଜାତିବାଦ, ମନୁବାଦ, ବ୍ରାହ୍ମଣବାଦ, ଏହା ବିରୋଧରେ ଆମେ ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରୁଛୁ। ସମାଜରେ ଯେଉଁ ଅନ୍ୟାୟ ବୈଷମ୍ୟ ରହିଛି ତା ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରୁଛୁ। ତାପରେ ଆଉ ଗୋଟେ କଥା ହେଉଛି ବିଜ୍ଞାନ, ବିଜ୍ଞାନକୁ ବିଜ୍ଞାନର କେମିତି ଅପବ୍ୟବହାର ହେଉଛି, ବାବାମାନେ କେମିତି ଲୋକମାନଙ୍କୁ ଠକୁଛନ୍ତି, ବିଜ୍ଞାନକୁ ଅପବ୍ୟବହାର କରି ଲୋକମାନଙ୍କୁ ଠକୁଛନ୍ତି, ତା ବିଷୟରେ ବି ଆମେ ସଚେତନତା ସୃଷ୍ଟି କରୁଛୁ। ତାପରେ ଯେଉଁ ଚନ୍ଦ୍ରଯାନ ଗଲା, ସେଇଟା ବିଜ୍ଞାନ, କିନ୍ତୁ ଯେଉଁ ସାଇଣ୍ଟିଷ୍ଟମାନେ ମନ୍ଦିର ଯାଉଛନ୍ତି। ଆମର ଖେଳ ହେଉଛି, ଖେଳଟା ସମସ୍ତେ ଖେଳେ, ଖେଳ ହେବ, ତା ଭିତରୁ ଜଣେ ଜିତିବ ଜଣେ ହାରିବ, ତା ପାଇଁ ଯଜ୍ଞ କରିବା ଆବଶ୍ୟକତା ନାହିଁ। ଯଜ୍ଞ କରିବା ଜିତିବା କଥା, ଯିଏ ଜିତିବ, କିନ୍ତୁ ଯଜ୍ଞ କରିବାର ଆବଶ୍ୟକତା ନାହିଁ। ସେ ଟନେଲରେ ରହିଲେ ସେମାନଙ୍କୁ ସବୁ ବିଜ୍ଞାନ ଯୋଗୁଁ ସେମାନଙ୍କୁ ଉଦ୍ଧାର କରାଗଲା, କିନ୍ତୁ ତା ପାଇଁ ଗୋଟେ ହୋମ ଯଜ୍ଞ ସବୁ ହେଲା। ଏଗୁଡ଼ା ସବୁ ଅବୈଜ୍ଞାନିକ ଚିନ୍ତାଧାରା, ସେଇଟା ହେଉଛି ଗୋଟେ କାହାକୁ ବିଶ୍ୱାସ କରିବା, କାହାକୁ ବିଶ୍ୱାସ ନ କରିବା, ସେଇଟା ଗୋଟେ ବ୍ୟକ୍ତିଗତ ଗୋଟେ ଚଏସ୍, ପର୍ସନାଲ ଚଏସ୍, ଗୋଟେ ବ୍ୟକ୍ତିଗତ ପସନ୍ଦ। ଆପଣଙ୍କୁ ଭଲ ଲାଗୁଛି ଆପଣ ବିଶ୍ୱାସ କରିବେ, ମୋତେ ଭଲ ଲାଗୁନି ମୁଁ ବିଶ୍ୱାସ କରିବିନି। ଭଗବାନଙ୍କୁ ଆପଣ ଇଏ କରୁଛନ୍ତି, ମାନେ କଳ୍ପନା କରୁଛନ୍ତି ଭଗବାନଙ୍କୁ, ମୁଁ କଳ୍ପନା କରୁନି, ମୁଁ ଭଗବାନ ବୋଲି କିଛି ନାହିଁ, ମୋର ମୁଁ ମୋ ନିଜ ଅନୁସାରେ ଚଳୁଛୁ, ମୋର ବୁଦ୍ଧି ବିବେକ ଅନୁସାରେ ଏ କାମ ଭଲ ଏ କାମ ଖରାପ, ମୋ ବୁଦ୍ଧି ବିବେକ ଅନୁସାରେ ମୁଁ ତାକୁ ଠିକ୍ କରିବି, ଭଗବାନ ଖରାପ ଭାବିବେ ବୋଲି ଏଇଟା ମୋର ଚିନ୍ତାଧାରା ନୁହେଁ।